ଜମିବାଡ଼ି ବାବଦକୁ ନେଇ ବାପା ମାଙ୍କୁ ଅତ୍ୟାଚାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ପଞ୍ଚାୟତର ଗଡ଼ଭଙ୍ଗ ଏକରେ ବଂଶୀଧର ଜେନାଙ୍କ ଘରେ ତାଙ୍କର ଦୁଇ ପୁତ୍ର ଡମ୍ବରୁ ଜେନା ଏବଂ ଶମ୍ଭୁନାଥ ଜେନା ଦୁଇ ଜଣ ମିଶି ଜମିବାଡ଼ି ବିବାଦକୁ ନେଇ ତାଙ୍କର ପିତା ଗୁଆ ଛେଚିକି ମାରିଦେବା ଝାଡା ମାତିଆ ବୁଢା ତୁ ମୋରୁ ନା ମା କହିଲେ ପିଟିଲେ ବରା ହଉଛି ପିଟିଲେ ବରା କହିଲେ ହଉଛି ଏଠିକି ତମେ ଆସିବନି ତମେ ଏଠୁ ବାହାରି ଯାଅ ସବୁ ଜମିବାଡ଼ି ଆମକୁ କରିଦେଇଛି ଆମେ ତମକୁ ଏଠି ରଖିବାନି ଏଠିକି ଜମାରୁ ଗେଟ୍ ଏପାରି ଏଫଆଇଆର୍ ମୁଁ ଦେନି ନ ଶୋଇ ପାରିକିରି ଯେତିକି ବେଳେ ଆଉ ତାଙ୍କ ଦଳ ଏଇ ରକମ ବାରମ୍ବାର ତିନି ଚାରି ଖାଞ୍ଚ ହେଉଛି ଏଇ ରକମ କରୁଛନ୍ତି ତାପରେ ମୁଁ ଶୋଇ ନ ପାରିକି ଯେତେବେଳେ ମାଡ଼ ଖାଇନି ଏତେ ଜୋରୁ ମୁଁ ଶ୍ୱଶୁର ଘରୁ ଆସିକି ମୁଁ ତାଙ୍କୁ ପରି ଧରିକି ଦିଏ ସେ ଧନ ଭାଇମାନଙ୍କୁ ମୁଁ ଏତେ ହଉଛାରେ ମୋତେ ସବୁବେଳେ ଭୁଲୁଛି ତୁ ଧନ ନାହିଁ ତୁ ନାଟର ଗୋବର୍ଦ୍ଧନ ତୁ ହିଁ ମରିଗଲେ ମୋ ଝିଅ ଭାଉଜ କହିବ ତୁ ହିଁ ମରିଗଲେ ଛିଡ଼ିଯିବ ତୁ ହିଁ ନାଟର ଗୋବର୍ଦ୍ଧନ ଏ ଘର ଏ ରକମ କହିକିରି ମୋତେ ଯାହା ତା କହିବ ମୁଁ ଏଇଟା ଏଫଆଇଆର୍ ହଁ ଏଫଆଇଆର୍ ଦେଇଛି ମୁଁ ରବିବାର ଦିନ ସାତଟା ବେଳେ।